ଏ ସରକାର ବିନା ଭୋଟ ଚୋରି ଜିତି ପାରିବନି। ଭୋଟ ଚୋରି ତାଙ୍କର ଜିତିବାର ଗୋଟେ ମାତ୍ର ଅସ୍ତ୍ର। ଏଣେ ତେଣେ ପ୍ରକାର ନାହିଁ, ଦେଶ ଭାସି ଯାଉ କିନ୍ତୁ ଇଲେକ୍ସନ ଜିତିବାର ଅଛି। ମହା ରାଲିରେ ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ ଭିତରେ ଯେତେ ଥିଲେ ତାର 2 ଗୁଣ ଲୋକ ବାହାରେ ଥିଲେ। ଏ ରାଲିଟା ବହୁତ ବ୍ୟାପକ ଭାବରେ ହେଇଥିଲା। କଂଗ୍ରେସ କର୍ମୀ ମାନଙ୍କର ଉତ୍ସାହ, ଲିଡର ମାନଙ୍କର ଉତ୍ସାହ ସ୍ପଷ୍ଟ ଜଣାପଡୁଥିଲା। ତେଣୁ ଆସନ୍ତା ଦିନରେ ଭୋଟ ଚୋରିଟା ଆହୁରି ଜୋରରେ ପକଡ଼ିବାକୁ ଯାଉଛି। ଏ ଭୋଟ ଚୋରିରେ ଯୋଉ ଭଳିଆ ଭାବରେ ଏଟାକୁ ଜବରଦସ୍ତି ଏନଫୋର୍ସ କରୁଛନ୍ତି, ବିହାରର ଯୋଉ ରିଜଲ୍ଟ ହେଲା ଏବଂ ଭୋଟ ଚୋରି ଯୋଉ ହିସାବରେ ହରିୟାଣାରେ ହେଇଛି, ବିଭିନ୍ନ ରାଜ୍ୟରେ ହେଇଛି, ସେ ସବୁ ଜିନିଷକୁ ଦେଖିଲା ବେଳେ ସ୍ପଷ୍ଟ ଜଣା ପଡୁଛି ଯେ ମାନେ ଏ ସରକାର ବିନା ଭୋଟ ଚୋରି ଜିତି ପାରିବନି। କାରଣ ଏମାନେ କୃଷକ ମାନଙ୍କର ସମସ୍ୟାକୁ ନେଗ୍ଲେକ୍ଟ କରିଛନ୍ତି। ବେକାର ଯୁବକ ମାନଙ୍କୁ କୌଣସି ତାଙ୍କ ପାଖରେ ଏଜେଣ୍ଡା ନାହିଁ। ଶ୍ରମିକ ମାନଙ୍କୁ ତାଙ୍କର ଶ୍ରମ ଅନୁଯାୟୀ ଶ୍ରମ ବି ମିଳୁନାହିଁ, ଶ୍ରମ ଅନୁଯାୟୀ ମୂଲ୍ୟ ବି ମିଳୁନାହିଁ ଏବଂ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର ବି କଣ୍ଟିନ୍ୟୁଅସ୍ ଚାଲି ରହିଛି। ଦଳିତ ବି ଅବହେଳେ, ଆଦିବାସୀ ବି ଅବହେଳେ ଏବଂ ଓବିସି ମାନଙ୍କର ବି କିଛି କରୁନାହାନ୍ତି। ତେଣୁ ଏ ସବୁ ଜିନିଷ ଯେତେ ତାର ସହିତ ବି ଜିତୁଛନ୍ତି କେମିତି? ତେଣୁ ଭୋଟ ଚୋରି ତାଙ୍କର ଜିତିବାର ଗୋଟେ ମାତ୍ର ଅସ୍ତ୍ର। ସେଥିଲାଗି କନଫିଡେଣ୍ଟଲି ସେମାନେ ଯେତେ ପଲିସି ଦେଶ ପାଇଁ କରୁଛନ୍ତି, ସବୁ ପଲିସି ତ୍ରୁଟିପୂର୍ଣ୍ଣ ପଲିସି ତାଙ୍କର। ସେଥିପାଇଁ ଇଲେକ୍ସନ କମିଶନକୁ ପକେଟ ରଖିଛନ୍ତି, ରିଜର୍ଭ ବ୍ୟାଙ୍କ ପକେଟରେ, ପାର୍ଲାମେଣ୍ଟରେ ସ୍ୱାଧୀନତା ଖତମ ହେଇଯାଇଛି, ବିଧାନସଭାରେ ଖତମ ହେଇଯାଇଛି। ସମସ୍ତଙ୍କର ଯୋଉ ସ୍ୱତନ୍ତ୍ରତା ଯୋଉ ପାଇଥିଲେ ଦେଶ ସ୍ୱାଧୀନ ହେଲା ପରେ, ସେ ସବୁ ଖତମ ହେଇଗଲାଣି, ଆଉ ନାହିଁ। ତେଣୁ ଭୋଟ ଚୋରି ସରକାର ଏସବୁ କରିପାରେ। ସାର୍, ଭୋଟ ଚୋରି ପ୍ରସଙ୍ଗକୁ ମୁଁ ଏ ପ୍ରଶ୍ନ ପରେ ଆସିବି। ବର୍ତ୍ତମାନ ଗୋଟେ ପ୍ରସଙ୍ଗକୁ ଆସିବି ଯେ ଆଜି କଂଗ୍ରେସ ତରଫରୁ ଦାବି କରାଯାଉଛି ଯେ ବହୁ ସଂଖ୍ୟକ ଯୁବକ ଆଉ ମହିଳା ଏ ରାଲିରେ ଅଂଶଗ୍ରହଣ କରିଥିଲେ। କିନ୍ତୁ କଥା ହଉଛି ଯେ ଯୁବକ ଆଉ ଯୋଉ ମହିଳାଙ୍କର ଯୋଉ ଭୋଟ ଆଜି ଯୋଉ ରାଲିରେ ତାଙ୍କର ଯୋଉ ଅଂଶଗ୍ରହଣ, ସେଇଟା ଭୋଟକୁ ଟ୍ରାନ୍ସଲେଟ କରିବ ତ ଆଗକୁ? ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଯେତେବେଳେ ଚାରିଆଡେ ବ୍ୟାପକ ପରିସ୍ଥିତି ସୃଷ୍ଟି ହେବ। ଆପଣ ଜାଣିଛୁ ଗୋଟେ ଭାରତ ଯୋଡ ଆନ୍ଦୋଳନ ଫଳରେ ଆଉ ନ୍ୟାୟ ଯାତ୍ରା ଫଳରେ ରାହୁଲ ଗାନ୍ଧୀଙ୍କର 99 MP ଜିତି ଯାଇଥିଲେ ପାର୍ଲାମେଣ୍ଟ। ତେଣୁ ଏ ଯୋଉ ମୋମେଣ୍ଟମ ଚାଲିଛି ଭାରତ ବର୍ଷରେ, ଆହୁରି ବହୁତ କିଛି ହେବାକୁ ଯାଉଛି। କିନ୍ତୁ ସାର୍ ଗୋଟେ କଥା ଆମେ ଦେଖିବା ଯେ ଏବେ ଦକ୍ଷିଣରେ ମେୟର ପୋଷ୍ଟ ଗୁଡାକୁ ବିଜେପି ଜିତିଛି, କିନ୍ତୁ କାରଣ ଦକ୍ଷିଣରେ ବିଜେପିର ଏତେ ଏଣ୍ଟ୍ରି ନଥିଲା ବେସିକାଲି କେରଳରେ ବହୁତ କମ ସେଠି। କିନ୍ତୁ ଗୋଟେ କଥା ହଉଛି ଯେ ଯୋଉ ଇଭିଏମ କୁ ନେଇକି କଂଗ୍ରେସ ଏବେ ରଣକୁ ତାଙ୍କର ଯୋଉ ଲଢେଇକୁ ଆହୁରି ବଳବତ୍ତର କରିବାକୁ ଯାଉଛନ୍ତି, ଆଗକୁ ମଜବୁତ କରିବାକୁ ଯାଉଛନ୍ତି। ଆଜି ତାଙ୍କର ନ୍ୟାସନାଲ ଲିଡରସିପ ଦିଲ୍ଲୀରେ ଯୋଉ ରଣହୁଙ୍କାର ଦେଇଛନ୍ତି, ସେ ପ୍ରସଙ୍ଗରେ ଯଦି ଆମେ ଦେଖିବା ତାହେଲେ ଇଭିଏମ ଅମିତ ଶାହ କହୁଛନ୍ତି ଯେ ଇଭିଏମ କୁ ରାଜୀବ ଗାନ୍ଧୀଙ୍କ ସମୟରେ ଅଣାଯାଇଥିଲା, କନସିକ୍ୟୁଟିଭଲି 2 ଥର କଂଗ୍ରେସ ଜିତିଛି। ଗୋଟେ ଇନଷ୍ଟ୍ରୁମେଣ୍ଟ ଅଣାଯାଇଥିଲା, ସେ ସମୟର ପରିସ୍ଥିତି ଅଲଗା ଥିଲା। କଂଗ୍ରେସ ମ୍ୟାନେଜମେଣ୍ଟ ଜରିଆରେ, ଆର୍ଟିଫିସିଆଲ ଜରିଆରେ ନିର୍ବାଚନ ଜିତିବା ପାଇଁ କେବେ ଚେଷ୍ଟା କରିନି। କିନ୍ତୁ କଂଗ୍ରେସ ଏମାନେ କ୍ଷମତାରୁ ଓହରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏମାନଙ୍କର ଫେଲୁଅର ସତ୍ତ୍ୱେ କ୍ଷମତାରୁ ଓହରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଣେ ତେଣେ ପ୍ରକାର ନାହିଁ, ଦେଶ ଭାସି ଯାଉ କିନ୍ତୁ ଇଲେକ୍ସନ ଜିତିବାର ଅଛି। ଆଉ ସେ ଭଳିଆ ଏମାନେ ଆଗରୁ କହି ଦଉଛନ୍ତି ଆମେ ଏତେ ଭୋଟ ଜିତିବୁ। ତମେ ଚାଷୀର କାମ କରୁନ, ଶ୍ରମିକର କାମ କରୁନ, ନାରୀ ଅନ୍ୟାୟ ହଉଛି, ଦଳିତ ଆଦିବାସୀ ପଛୁଆ ବର୍ଗ ପାଇଁ ତମର କିଛି ନାହିଁ, ଏଜେଣ୍ଡା ବି କିଛି ନାହିଁ, କେମିତି ଜିତୁଛ? ଇଟ୍ ଇଜ ନଟ୍ ଏ ପପୁଲାର ମ୍ୟାଣ୍ଡେଟ୍, କିନ୍ତୁ ମ୍ୟାନେଜମେଣ୍ଟ। କିନ୍ତୁ ଅମିତ ଶାହ ପାଲଟା ଅଭିଯୋଗ କରୁଛନ୍ତି ଯେ ଯେତେବେଳେ କଂଗ୍ରେସ ଇଭିଏମ ଆସିଲା ପରେ 2 ଥର ଜିତିଗଲା, ତାପରକୁ ଯେତେବେଳେ ଆମେ ଜିତିଲୁ ସେତେବେଳକୁ ବିରୋଧ କରୁଛୁ। ଏମାନେ ଜିତିଲା ପରେ ସମ୍ବିଧାନର ଦୁରୁପଯୋଗ କରୁଛନ୍ତି ଏବଂ ଇଲେକ୍ସନ ପ୍ରୋସେସଟାକୁ ଏମାନେ ହ୍ୟାକ୍ କରିକି ନେଇଯାଇଛନ୍ତି। ଏମାନେ ପାରମଙ୍ଗର, ଏମାନେ ଡେମୋକ୍ରେଟ ନୁହନ୍ତି। କଂଗ୍ରେସ ଡେମୋକ୍ରେସିର ସୁରକ୍ଷା କରିଛି ସଦାବେଳେ। ଇଭିନ୍ ଅପୋଜିସନକୁ ବି ଜିତିବା ସମୟରେ, ବିଭିନ୍ନ ସମୟରେ ଦେଖନ୍ତୁ, ଯେତେ ସମୟରେ ଅପୋଜିସନ ଜିତି, ସେ ସମୟରେ କଂଗ୍ରେସ ଆଗ୍ରେସିଭ ହେଇନାହିଁ ଏମାନଙ୍କର ଭଳିଆ।